ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆଜି ଆମେ ଚାଲ କିଛି ଫଳର ପରିଚୟ ଜାଣିବା। ଫଳ ଖାଇଲେ ଆମ ଶରୀର ସୁସ୍ଥ ହୋଇଥାଏ। ଫଳରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ। ଅନେକ ଫଳରେ ଜଳୀୟ ଅଂଶ ଅଧିକ ଥାଏ। ଫଳ ଖାଇଲେ ଶରୀର ସୁସ୍ଥ ରହେ। ଆମେ ଯଦି ଦିନକୁ ଗୋଟିଏ ଲେଖା ସେଉ ଖାଇବା, ତାହେଲେ ଆମର ଶରୀରରୁ ଅନେକ ରୋଗ ଦୂର ହୋଇଥାଏ। ତେଣୁ ଆମେ ସବୁଦିନେ କିଛି ନା କିଛି ଫଳ ଖାଇବା। ଚାଲ ତାହେଲେ ଆଜି ଆମେ ବିଭିନ୍ନ ପ୍ରକାର ଫଳର ପରିଚୟ ଜାଣିବା। ଦେଖ, ମୁଁ ତୁମମାନଙ୍କୁ କେତେ ଗୁଡ଼ିଏ ଫଳର ଚିତ୍ର ଦେଖାଉଛି। ଏ ହେଉଛି କଦଳୀ। କଦଳୀ ଆମକୁ ଖାଇବାକୁ ଭଲ ଲାଗେ। ଇଏ ହେଉଛି, ଦେଖ, ଆଉ ଗୋଟିଏ ଚିତ୍ର ଆସିଲା। ଇଏ ହେଉଛି ସେଉର ଚିତ୍ର। ଆମେ ଏଇ ସେଉକୁ ସବୁଦିନେ ସକାଳୁ ଖାଇବା। ତାପରେ ଦେଖ, ଇଏ ହେଉଛି ପିଜୁଳି। ଆଉ ଗୋଟିଏ ଚିତ୍ର ଆସିଲା। ଇଏ ହେଉଛି ନାସପାତି। ଆଉ ଇଏ ହେଉଛି ଆମର କ'ଣ? ଡାଳିମ୍ବ। ଇଏ ହେଉଛି ତରଭୁଜ। ଏଇ ତରଭୁଜ ଆମେ ଯଦି କାଟିଦେବା, ତା ଭିତରେ ନାଲି ନାଲି ସବୁ ଖାଦ୍ୟ, ପାଣି ପାଣି ଭଳିଆ ନାଲି ନାଲି ସବୁ କ'ଣ ତା ଭିତରୁ ବାହାରିବ। ତାକୁ ଖାଇଲେ ଆମକୁ ବହୁତ ମିଠା ଲାଗେ। ଏହାକୁ ଆମେ ବେଶୀ ଖରା ଦିନରେ ଖାଇଥାନ୍ତି। ତାପରେ ଦେଖ, ଇଏ ମଧ୍ୟ ହେଉଛି ଗୋଟିଏ ଫଳ। ଇଏ ହେଉଛି କମଳା। କମଳା ମଧ୍ୟ ଆମକୁ କିଛି ଖଟା ଆଉ କିଛି ମିଠା ଲାଗିଥାଏ। ଇଏ ହେଉଛି ସପୁରୀ। ଇଏ ମଧ୍ୟ ଗୋଟିଏ ଆମର ଫଳ। ଦେଖ, ତାପରେ ଇଏ ହେଉଛି ଆମ୍ବ, ଆମ ସମସ୍ତଙ୍କର ଅତି ପ୍ରିୟ ଫଳ। ଏଇ ଆମ୍ବ ଆମ ବିଭିନ୍ନ ପ୍ରକାର କରିକିରି ଖାଇଥାଉ। ମା ଏହି ଆମ୍ବକୁ ଖଟା କରିଥାନ୍ତି। ଆମ୍ବରେ ମଧ୍ୟ ଆଚାର ହୋଇଥାଏ। ଆଉ ଆମ୍ବ ପାଚିଲେ ଆମେ ଖାଇଥାଉ। ତାପରେ ଦେଖ, ସବୁଠାରୁ ଗୋଟିଏ ବଡ଼ ଫଳ, ଇଏ ହେଉଛି ପଣସ। ଏଇ ପଣସକୁ ଆମେ ଯେତେବେଳେ ଫଟେଇ ଦେବା, ତା ଭିତରେ ଅନେକ ପ୍ରକାର ଛୋଟ ଛୋଟ ସବୁ କୁସା ଟାଇପ୍ର ବାହାରିବ ଆଉ ତାକୁ ଆମେ ଖାଇଥାନ୍ତି। ଆଉ ସେଓ, କଦଳୀ, ଅଙ୍ଗୁର, ଏଇସବୁ ଫଳକୁ ମା କ'ଣ କରନ୍ତି? ପୂଜା କରି ଘରେ ପୂଜା କରିଥାନ୍ତି। ତାହେଲେ ଆମେ ଆଜି କାହାର ପରିଚୟ ଜାଣିଲେ? ବିଭିନ୍ନ ପ୍ରକାର ଫଳର ପରିଚୟ ପାଇଲେ। ରହୁଛି, ନମସ୍କାର।